ଯେତେବେଳେ ନିଜ ଆଖି ସାମ୍ନାରେ ଆପଣାର କେହି ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜି ଦେଇଥାଏ, ସେତେବେଳେ ଅନ୍ତରର ଆତ୍ମାକୁ କେତେ ଯେ କଷ୍ଟ ହୋଇଥାଏ ତାହା କେବଳ ସେ ହିଁ ଜାଣିଥାଏ ଯାହା ପାଖରୁ ସେ ଆପଣାର ଲୋକଟି ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ଆଉ ଯଦି ସେହି ଆପଣାର ଲୋକଟି ନିଜର କେହି ପୁଅ କି ଝିଅ ହୋଇଥାଏ ତେବେ ସେ ବାପା ମାଆଙ୍କର ହୃଦୟକୁ କେତେ ଯେ କଷ୍ଟ ହୋଇଥାଏ ତାହା କେବଳ ସେ ବାପା ମାଆ ହିଁ ଜାଣନ୍ତି। ହେଇଥାଇପାରେ ଦୁନିଆରୁ କେହି ଚାଲିଯିବା ଆମ ପାଇଁ ଏକ ସାମାନ୍ୟ କଥା, କିନ୍ତୁ ଗୋଟିଏ ବାପା ମାଆ ପାଇଁ ତା ପାଖରୁ ତା ସନ୍ତାନ ଚାଲିଯିବା ତା'ଠାରୁ ବଳି ବଡ଼ ଦୁଃଖ ଆଉ କ'ଣ ବା ହୋଇପାରେ। କାରଣ ଗୋଟିଏ ବାପା ମାଆ ପାଇଁ ତା ସନ୍ତାନ କୌଣସି ଅମୂଲ୍ୟ ରତ୍ନଠାରୁ କମ୍ ନୁହେଁ, ଯାହାକୁ ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ପାଖରେ ସାଇତି ରଖିବାକୁ ସବୁବେଳେ ଚେଷ୍ଟା କରନ୍ତି, ଏପରିକି ତା ଉପରେ କେବେ ବି ଗୋଟିଏ ଆଞ୍ଚ ଆସିବାକୁ ମଧ୍ୟ ଦିଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଭାବୁଛି ମୋର ଏହି କଥାଟି କାହାର ବି ମନକୁ କଷ୍ଟ ଦେବନି। ବାପା ମା ଏହି ଦୁଇଟି ଅକ୍ଷର ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଏକ ଚଳନ୍ତି ପ୍ରତିମା, କାରଣ ସେମାନେ କେବେ ବି ତାଙ୍କ ଛୁଆର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ବରଂ ନିଜେ ଉପାସ ରହି ସବୁବେଳେ ତାଙ୍କ ଛୁଆର ପେଟ ପୋଷିଥାନ୍ତି, ତାଙ୍କର ସବୁ ଆଶାକୁ ପୂରଣ କରିଥାନ୍ତି, ଏପରିକି ନିଜେ ଦୁଃଖରେ ରହି ସବୁବେଳେ ଆମ ମୁହଁରେ ହସ ଫୁଟାଇଥାନ୍ତି। କାରଣ ସେ ଚାହାନ୍ତି ତାଙ୍କ ଛୁଆ ସବୁବେଳେ ଖୁସିରେ ରହୁ, କେବେ ବି ତାର କିଛି ବି ଅସୁବିଧା ନ ରହୁ। କିନ୍ତୁ ସେହି ଛୁଆ ଯେତେବେଳେ ବଡ଼ ହୋଇଯାଏ ସେତେବେଳେ ସେ ଈଶ୍ୱର ରୂପୀ ପିତାମାତାଙ୍କୁ ଅଣଦେଖା କରିଥାଏ। ତେଣୁ ଦୟାକରି ବାପା ମା ବୁଢ଼ା ହୋଇଗଲେ କେବେ ବି ତାଙ୍କୁ ଅଣଦେଖା କରନ୍ତୁ ନାହିଁ, ବରଂ ନିଜ ପାଖରେ ରଖନ୍ତୁ, କାରଣ ସେମାନଙ୍କୁ ତାଙ୍କ ଶେଷ ଜୀବନରେ କିଛି ବି ଦରକାର ନାହିଁ, ବାସ୍ ତାଙ୍କ ପିଲାଛୁଆଙ୍କର ଟିକେ ଭଲ ପାଇବା ଏବଂ ପେଟକୁ ଦୁଇ ଉଳି ଦୁଇ ମୁଠା ଖାଇବା ଦରକାର। ଦୟାକରି ତାଙ୍କଠାରୁ ଏତିକି ତ ଛଡ଼େଇ ନିଅନି। ତେବେ ଦର୍ଶକ ବନ୍ଧୁ, ଜାଣିନି ମୋର ଏହି ଛୋଟିଆ କଥାଟି ଆପଣମାନଙ୍କୁ କେତିକି ଯେ ଭଲ ଲାଗିଥିବ। ଯଦି ମୋର ଏହି ଦୁଇ ପଦ କଥା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମୋର ଏହି କଥାରେ ଯଦି ଆପଣମାନେ ସହମତ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଲେଖିକି ଜଣାଇବେ। ଆଉ କାହାକୁ ବି ଯଦି ମୋର କୌଣସି କଥା କଷ୍ଟ ଦେଇଥାଏ ତେବେ ଆପଣମାନେ ମୋତେ କ୍ଷମା କରିଦେବେ। ତେବେ ସମୟକୁ ବେଶି ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଗୋପବନ୍ଧୁ ବାବୁ। ତେଣୁ ସର୍ବପ୍ରଥମେ ଗୋପବନ୍ଧୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଅଙ୍ଗେଲ ଭେଇଥିବା ଘଟଣାଟିକୁ ଆମ ସହ ସେୟାର କରିଥିବାରୁ। ତେବେ ଗୋପବନ୍ଧୁ ବାବୁଙ୍କ ଜୀବନରେ ଘଟିଥିବା ଆଜିର ଏହି କାହାଣୀଟିକୁ ଶୁଣିଲା ପରେ ଆପଣମାନଙ୍କ ଆଖିରେ ବି ଲୁହା ଆସିଯିବ, ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଗୋପବନ୍ଧୁ ବାବୁ କହିଥାନ୍ତି, ସିମ ନାମର ଗୋଟିଏ ବୋଲି ଝିଅ, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଭଗବାନଙ୍କ ଦାରୁଣତା ପିଲାଟି ଦିନରୁ ସିମନା ଚାଲି ବୁଲି ପାରେ ନା, କେବଳ ଗୋଟିଏ ହ୍ୱିଲ୍ ଚେୟାରରେ ବସି ବସି ତା ଦିନ କଟିଯାଏ। କିନ୍ତୁ ତଥାପି ବି ଆମେ ବହୁତ ଖୁସି ଥାଉ, କାରଣ କାହିଁ କେତେ ବର୍ଷ ପରେ ଏମିତି କେତେ ଯେ ପୂଜା ଅର୍ଚ୍ଚନା କରି ଶେଷରେ ଆମ କୋଳରେ ସିମନା ଜନ୍ମ ନେଇଥିଲା। ତେଣୁ ସିମନାର ସେ ହସ ଆଗରେ ଆମେ ସବୁ ଦୁଃଖକୁ ଭୁଲି ଯାଉଥିଲୁ। ସମୟକ୍ରମେ ସବୁକିଛି ଠିକ୍ ଚାଲିଥାଏ, କିନ୍ତୁ ଅଚାନକ ଦିନେ ସିମନାର ଦେହ ବହୁତ ଜୋରରେ ଖରାପ ହୋଇଗଲା। ତେଣୁ ଅଚାନକ ଏମିତି ସିମନାର ଦେହ ଖରାପ ହେବା ଦେଖି ଆମେ ଡରିଗଲୁ ଏବଂ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନେଇଗଲୁ। ସେଠାରେ ପହଞ୍ଚିବା କ୍ଷଣି ସିମନାର କଣ୍ଡିସନ ଦେଖି ତାକୁ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଗଲା ଏବଂ ସଙ୍ଗେ ସଙ୍ଗେ ଡକ୍ଟର ସିମନାର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଆମେ ସେମିତି ଆଇସିୟୁର ବାହାରେ ବସି ଭଗବାନଙ୍କୁ ଡାକୁଥାଉ କି ସିମନା ଠିକ୍ ହେଇଯାଉ। ଆଉ ପାଖାପାଖି ଏକ ଘଣ୍ଟାର ଚିକିତ୍ସା ପରେ ଡକ୍ଟର ଆଇସିୟୁ ୱାର୍ଡରୁ ବାହାରକୁ ଆସିଲେ। ତେଣୁ ଡକ୍ଟର ବାହାରକୁ ଆସିବା ଦେଖି ଆମେ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପାଖକୁ ଦୌଡ଼ିଯାଇ ସିମନାର କ'ଣ ହୋଇଛି ବୋଲି ପଚାରିଲୁ। ଆମର ଏମିତି ବିଚଳିତ ହେବା ଦେଖି ଡକ୍ଟର ଆମକୁ ଶାନ୍ତ କରାଇ କହିଲେ, ସିମନା ପାଖରେ ବହୁତ କମ୍ ସମୟ ଅଛି, କେତେବେଳେ କିଛି ବି ଘଟିପାରେ, ତେଣୁ ଚେଷ୍ଟା କରିବ ସିମନାକୁ ଯେତେ ଖୁସିରେ ରଖିବା ପାଇଁ, କାରଣ ସିମନାର ବ୍ଲଡ୍ କ୍ୟାନ୍ସର। ଡକ୍ଟରଙ୍କର ଏହି କଥା ଶୁଣିବା ପରେ ଯେମିତି ଆମ ପାଦ ତଳୁ ମାଟି ଖସିଗଲା, କାହିଁକିନା ସିମନାକୁ ଛାଡ଼ିଦେଲେ ଆମର ଏ ଦୁନିଆରେ କେହି ବି ନଥିଲେ। ତେଣୁ କିଛି ସମୟ ସିମନାର ବେଡ୍ ପାଖରେ ବସି କାନ୍ଦିବା ପରେ ଆମେ ଦୁଇଜଣ ଚିନ୍ତା କଲୁ କି ସିମନା ଯେତେଦିନ ପର୍ଯ୍ୟନ୍ତ ଆମ ପାଖରେ ଅଛି ତା'ର ସବୁ ଆଶା ଆମେ ପୂରଣ କରିବୁ, ଏପରିକି ତା ପାଦ ତଳେ ଏ ଦୁନିଆର ସବୁ ଖୁସି ଆଣି ଉଜାଡ଼ିଦେବୁ। ଏହିସବୁ କଥା ଚିନ୍ତା କରି ଆମେ ହସ୍ପିଟାଲରୁ ଘରକୁ ଚାଲି ଆସିଲୁ। ଆଉ ଘରକୁ ଆସିବାର ମାତ୍ର କିଛି ଦିନ ପରେ ପୁଣି ଥରେ ସିମନାର ଦେହ ଖରାପ ହେଲା, ତେଣୁ ସଙ୍ଗେ ସଙ୍ଗେ ଆମେ ପୁଣି ଥରେ ତାକୁ ହସ୍ପିଟାଲ ନେଇଗଲୁ। କିନ୍ତୁ ଏଥର ଡକ୍ଟର ଆମକୁ କହିଲେ କି ସିମନାକୁ ଏକ ଏପରି ବାତାବରଣ ଦରକାର ଯେଉଁଠାରେ ସହରର କୋଳାହଳ ନଥିବ, ତ କେବଳ ପ୍ରକୃତିର ଏକ ସୁନ୍ଦର ଆଭାସ।
ଡକ୍ଟରଙ୍କ ଠାରୁ ଏହି କଥା ଶୁଣି ସାରିବା ପରେ ଆମେ ଆମର ଫାର୍ମ ହାଉସକୁ ଆସିବା ପାଇଁ ଚିନ୍ତା କଲୁ, ଯାହା ଆମ ଗାଁରେ ଥିଲା। ତେଣୁ ତାପରେ ଆମେ ଚେନ୍ନାଇରୁ ଗାଁକୁ ଚାଲି ଆସିଲୁ। ସେଠାରେ ପହଞ୍ଚିବା ପରେ ସେଠାକାର ପ୍ରାକୃତିକ ଦୃଶ୍ୟ ଦେଖି ସିମୋନା ବହୁତ ଖୁସି ହୋଇଗଲା। ଆଉ ସିମୋନାର ଏପରି ଖୁସି ଦେଖି ତାର ସେହି ସ୍ମୃତିକୁ ମନେ ରଖିବା ପାଇଁ ତାର ମା ପ୍ରକୃତି ସହ ତାର କିଛି ଫଟୋ ଉଠାଇବାକୁ ଲାଗିଲା। ସିମୋନାକୁ ଏପରି ଖୁସି ହେବା ଦେଖି ମୁଁ ମଧ୍ୟ ଖୁସି ହୋଇଗଲି। ତାପରେ ସେଠାରେ ସେମାନଙ୍କୁ ଛାଡ଼ି ଦେଇ ମୁଁ ଚାଲିଗଲି ଜଙ୍ଗଲକୁ କିଛି କାଠ ଆଣିବା ପାଇଁ। ଆଉ କିଛି ବାଟ ମୁଁ ସେ ଜଙ୍ଗଲ ରାସ୍ତାରେ ଆଗକୁ ବଢ଼ିଛି କି ନାହିଁ, ହଠାତ୍ ମୋତେ ସିମୋନା ମାର ଜୋରରେ କାନ୍ଦିବାର ଶବ୍ଦ ଶୁଭିଲା। ତେଣୁ ଅଚାନକ କ'ଣ ହେଲା ବୋଲି ଚିନ୍ତା କରି ହାତରେ ଧରିଥିବା କାଠକୁ ସେଇଠି ଫୋପାଡ଼ି ଦେଇ ଦୌଡ଼ି ଚାଲି ଆସିଲି ସିମୋନା ଏବଂ ତା ମା ପାଖକୁ। କିନ୍ତୁ ସେଠାରେ ପହଞ୍ଚି ଦେଖେ ତ ସେମାନେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଏବଂ ଆନନ୍ଦରେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଏହା ଦେଖି ମୁଁ ଭାବିଲି ବୋଧେ ଏହା ମୋ ମନର ଭ୍ରମ ହୋଇଥିବ। ତେଣୁ ତାପରେ ମୁଁ ପୁଣି ଥରେ ମୋ କାମରେ ଲାଗିପଡ଼ିଲି। ଆଉ କିଛି ସମୟ ଯାଇଛି କି ନାହିଁ ଆମ ସହ ଏପରି ଏକ ଘଟଣା ଘଟିଲା ଯାହା ଦେଖି ଆମ ପାଦ ତଳୁ ମାଟି ଖସିଗଲା। ସିମୋନା, ଯିଏକି ପିଲାଟି ଦିନରୁ ଚାଲି ବୁଲିପାରେ ନା, ହଠାତ୍ ହ୍ୱିଲ୍ ଚେୟାରରୁ ଉଠି ଛିଡ଼ା ହୋଇଗଲା ଏବଂ ଖୁବ୍ ଜୋରରେ ନାଚିବାକୁ ଲାଗିଲା। ଆଉ ତାର ସେହି ନାଚ ଏତେ ଭୟାନକ ଥିଲା କି ଆମେ ନା କିଛି କରିପାରୁଥିଲୁ ନା କିଛି କହିପାରୁଥିଲୁ। କିଛି ସମୟ ଏକ ଅଜବ ଢଙ୍ଗରେ ନାଚିବା ପରେ ସିମୋନା ସେଠି ବେହୋସ ହୋଇଗଲା। ତେଣୁ ସିମୋନାର ଏପରି ଅଚାନକ ହ୍ୱିଲ୍ ଚେୟାରରୁ ଉଠି ନାଚିବା ଏବଂ ବେହୋସ ହୋଇଯିବା, ଏହା ଦେଖି ଆମେ ଦୁଇଜଣ ଡରିଯାଇ ସଙ୍ଗେ ସଙ୍ଗେ ତାକୁ ରୁମ୍କୁ ନେଇଗଲୁ ଏବଂ ବହୁତ ଚେଷ୍ଟା କଲୁ ତାକୁ ହୋସ୍କୁ ଆଣିବା ପାଇଁ, କିନ୍ତୁ ତାର ହୋସ୍ ଆସିଲା ନାହିଁ। ତାର ଏପରି ହୋସ୍ ନ ଆସିବା ଦେଖି ଆମେ ଦୁଇଜଣ ସମ୍ପୂର୍ଣ୍ଣ ଡରିଗଲୁ। କିନ୍ତୁ କିଛି ସମୟ ପରେ ସିମୋନାର ହୋସ୍ ଆସିଲା। ଆଉ ସିମୋନାକୁ ହୋସ୍କୁ ଆସିବା ଦେଖି ମୁଁ ତାକୁ ପଚାରିଲି, ତୁ ଠିକ୍ ଅଛୁ ତ? ସେଠୁ ସିମୋନା ମୋତେ କହିଲା, ହଁ ବାବା, ମୁଁ ଏକଦମ ଠିକ୍ ଅଛି। କିନ୍ତୁ ହୋସ୍କୁ ଆସିବା ପରେ ସିମୋନା ଏପରି ଏକ କଥା କହିଲା ଯାହାକୁ ଶୁଣିଲା ପରେ ଆମେ ସେ କଥାକୁ ବିଶ୍ୱାସ କରିବୁ କି ନାହିଁ ଚିନ୍ତାରେ ପଡ଼ିଗଲୁ। କାରଣ ସିମୋନା କହିଲା, ବାବା ଜାଣିଛ, ଯେତେବେଳେ ମୁଁ ମୋ ଗୋଡ଼ରେ ଠିଆ ହେଲି ସେତେବେଳେ ତୁମର ଠିକ୍ ପଛ ପାଖରେ ଏକ ଭୟାନକ ଚେହେରା ବିଶିଷ୍ଟ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲା ଏବଂ ସେ ମୋତେ କିଛି କହିବାକୁ ଇସାରା କରୁଥିଲା। ଏପରିକି ସେ ମୋତେ କିଛି କହିଥିଲା ମଧ୍ୟ, କିନ୍ତୁ କ'ଣ କହିଥିଲା ସେ କଥା ମୋର ଆଉ ମନେ ନାହିଁ। ଆଉ ଠିକ୍ ସେହି ସମୟରେ ମୋ ଆଖି ସାମ୍ନାରେ ଅନ୍ଧକାର ଘଟିଗଲା, ଯେଉଁଥିପାଇଁ ମୁଁ ସେଠି ବେହୋସ ହୋଇଗଲି। କିନ୍ତୁ ତାପରେ ମୋ ସହ କ'ଣ ଘଟିଛି ସେ ବିଷୟରେ ମୋତେ କିଛି ବି ଜଣାନାହିଁ। ସିମୋନାଠାରୁ ଏହିସବୁ କଥା ଶୁଣିସାରିବା ପରେ ମୁଁ ଟିକେ ଚିନ୍ତାରେ ପଡ଼ିଗଲି। କିନ୍ତୁ ଏସବୁ କଥାକୁ ବାଦ ଦେଇ ସେଦିନ ମୁଁ ବହୁତ ଖୁସି ଥାଏ, କାରଣ କାହିଁ କେତେ ବର୍ଷ ପରେ ସିମୋନା ଆଜି ତା ଗୋଡ଼ରେ ଠିଆ ହୋଇପାରିଛି। ତାପରେ ସିମୋନାକୁ ତା ରୁମ୍ରେ ଶୁଆଇ ଦେଇ ଆମେ ସେଠାରୁ ଚାଲି ଆସିଲୁ। କିନ୍ତୁ ଏବେ ବି ମୋ ମନରେ ସିମୋନା କହିଥିବା ସେସବୁ କଥା ଉଙ୍କି ମାରୁଥାଏ କି ସତରେ କ'ଣ ମୋ ପଛ ପାଖରେ କେହି ଛିଡ଼ା ହୋଇଥିଲା ନା ଏହା କେବଳ ତା ମନରେ ଏକ ଭ୍ରମ ଥିଲା। ଏହି କଥା ମନରେ ଚିନ୍ତା କରି ମୁଁ ମୋ ରୁମ୍କୁ ଚାଲି ଆସିଲି। ଆଉ ରୁମ୍କୁ ଆସି ବେଡ଼୍ରେ କିଛି ସମୟ ଶୋଇଛି କି ନାହିଁ, ଅଚାନକ ସିମୋନାର ରୁମ୍ରୁ ଏକ ଆବାଜ ଆସିଲା, ଯେପରି ସିମୋନା ଜୋରରେ ଚିତ୍କାର କରୁଛି। ଏହା ଦେଖି ସଙ୍ଗେ ସଙ୍ଗେ ଆମେ ଦୁହେଁ ସିମୋନାର ରୁମ୍ ଆଡ଼କୁ ଦୌଡ଼ିଲୁ। କିନ୍ତୁ ସେଠାରେ ପହଞ୍ଚି ଦେଖୁ ତ ସିମୋନାର ରୁମ୍ ଭିତର ପାଖରୁ ଲକ୍ ପଡ଼ିଛି, ଆଉ ସିମୋନା ସେ ବନ୍ଦ ରୁମ୍ ଭିତରେ ଥାଇ ଖୁବ୍ ଜୋରରେ ଚିତ୍କାର କରୁଛି। ଏହା ଦେଖି ଆମେ ସମ୍ପୂର୍ଣ୍ଣ ଡରିଗଲୁ ଏବଂ ବାହାର ପଟରୁ ତାକୁ ଶାନ୍ତ କରିବା ପାଇଁ ଖୁବ୍ ଆବାଜ ମଧ୍ୟ କରୁଥାଉ, କିନ୍ତୁ ତଥାପି ବି ସେ ସେମିତି ଚିତ୍କାର କରୁଥାଏ। ଆଉ କିଛି ସମୟ ପରେ ଅଚାନକ ସିମୋନା ରୁମ୍ର କବାଟ ଆପେ ଆପେ ଖୋଲିଗଲା ଏବଂ ସିମୋନା ସେ କବାଟର ଠିକ୍ ପଛ ପାଖେ ଠିଆ ହୋଇଥାଏ। ଆଉ ସିମୋନାକୁ ଏମିତି ଅଜବ ରୂପରେ ଛିଡ଼ା ହୋଇଥିବା ଦେଖି ମୁଁ ତାକୁ ତାର କ'ଣ ହୋଇଛି ବୋଲି ପଚାରିଲି, କିନ୍ତୁ ସେ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ, ବରଂ ସେମିତି ଜଡ଼ ଭଳି ଛିଡ଼ା ହୋଇଥାଏ। କିନ୍ତୁ ଅଚାନକ ସେ ଟିକେ ହସିଦେଇ କହିଲା, ବାବା ମୋତେ ବଞ୍ଚାଅ। ଏହା କହି ସେ ସେଠି ତଳକୁ ଖସି ପଡ଼ିଲା ଏବଂ ପଡ଼ିବା କ୍ଷଣି ବେହୋସ ହୋଇଗଲା। ଏହା ଦେଖି ଆମେ ଚମକି ପଡ଼ିଲୁ ଏବଂ ଚେଷ୍ଟା କଲୁ ତାକୁ ହୋସ୍କୁ ଆଣିବା ପାଇଁ, କିନ୍ତୁ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ହୋସ୍କୁ ଆସିଲା ନାହିଁ, ବରଂ ସେହି ବେହୋସ ଅବସ୍ଥାରେ ତାର ମୃତ୍ୟୁ ହୋଇଗଲା। ସିମୋନାର ଏମିତି ଅଚାନକ ମୃତ୍ୟୁ ଦେଖି ଯେମିତି ଆମ ପାଦ ତଳୁ ମାଟି ଖସିଗଲା। ଆଉ ଏକମାତ୍ର ଝିଅକୁ ହରାଇ ଆମେ ଦୁଇଜଣ ପୁରା ମର୍ମାହତ ହୋଇଗଲୁ। ଶେଷରେ ତାର ଡେଡ଼ବଡ଼ିକୁ ପାଖରେ ଥିବା ଏକ ଶ୍ମଶାନରେ ପୋତି ଦେଇ ଆସିଲୁ। ଦିନ ପରେ ଦିନ ବିତି ଚାଲିଲା। ଏମିତି କିଛି ଦିନ ଯିବା ପରେ ସିମୋନା କହିଥିବା ସେ କଥା ମୋର ମନେ ପଡ଼ିଲା, ତେଣୁ ଆମେ ସେ କ୍ୟାମେରା ଚେକ୍ କରିବାକୁ ଭାବିଲୁ, ଯେଉଁଥିରେ ସେଦିନ ସେ ଜଙ୍ଗଲ ଭିତରେ ସିମୋନାର ମା ଫଟୋ ଉଠାଇଥିଲା। ପ୍ରଥମ ଥର ସେ କ୍ୟାମେରାରେ ଫଟୋ ଚେକ୍ କରିବାରୁ ସେମିତି କିଛି ଫରକ ନଜର ଆସିଲାନି, କିନ୍ତୁ ଦ୍ୱିତୀୟବାର ସେ କ୍ୟାମେରାରେ ସିମୋନାର ଏକ ଫଟୋକୁ ସଠିକ୍ ଭାବରେ ଦେଖିବା ପରେ ଜଣାପଡ଼ିଲା କି ସିମୋନା ତା ହ୍ୱିଲ୍ ଚେୟାରରେ ନିରାଶ ହୋଇ ବସିଛି
ଏବଂ ତାର ଠିକ୍ ପଛପାଖରେ ଏକ ବଡ଼ ଧଳା ହାତ ତାର ମୁଣ୍ଡକୁ ଜୋରରେ ଜାବୁଡ଼ି ଧରିଛି। ଏବଂ ତାପରେ ସିମୋନା କହିଥିବା ସେଦିନର କଥା ମୋର ମନେ ପଡ଼ିଲା। କ'ଣ ସତରେ ମୋ ପଛପାଖରେ ଏକ ଭୟାନକ ନାରୀ ଛିଡ଼ା ହୋଇଥିଲା? କିନ୍ତୁ ସେ କ'ଣ କହିବାକୁ ଚାହୁଁଥିଲା ତାହା ସିମୋନାର ମୃତ୍ୟୁ ସହ ଏକ ରହସ୍ୟ ଭଳି କଏଦ ହୋଇ ରହିଗଲା। ଏହିସବୁ ଘଟଣା ଦେଖିସାରିବା ପରେ ଆମେ ଦୁଇଜଣ ସେ ଫାର୍ମ ହାଉସ୍ ଛାଡ଼ି ପୁଣି ଚେନ୍ନାଇ ଚାଲିଆସିଲୁ। କିନ୍ତୁ ଆମର ଗୋଟିଏ ବୋଲି ଝିଅ ସିମୋନାକୁ ହରାଇ ଆମେ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲୁ। ଆଉ ସିମୋନା ଆମକୁ ଛାଡ଼ି ଚାଲିଯିବାର ଆଜକୁ ପ୍ରାୟ 3 ବର୍ଷ ବିତିଗଲାଣି। ହେଲେ ଆଜି ବି ସେ ନାରୀ କିଏ ଥିଲା ଏବଂ କାହିଁକି ସେ ସିମୋନାକୁ ତାର ଶିକାର ବନାଇଲା, ସେ ରହସ୍ୟ ଉପରୁ ପରଦା ଏବେ ବି ଉଠିପାରିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋପବନ୍ଧୁ ବାବୁ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।